ସଜେଇ ହେଲାଣି ସ୍କୁଲ, ଝଲସିବ ହଷ୍ଟେଲ ପରିସର। ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ଓ 11 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ସ୍ୱାଗତ ପାଇଁ ସ୍କୁଲ ଓ ହଷ୍ଟେଲରେ ଚାଲିଛି ପୂର୍ବ ପ୍ରସ୍ତୁତି। ରାଷ୍ଟ୍ରପତି କ୍ୟାପିଟାଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 1970ରୁ 1974 ଯାଏଁ ପାଠ ପଢ଼ିଥିଲେ। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ସ୍କୁଲ ପରିଦର୍ଶନରେ ଯିବେ। ଏହାସହ ସ୍କୁଲରେ ପଢ଼ିବା ସମୟରେ ସେ ରହୁଥିବା କୁନ୍ତଳା କୁମାରୀ ଆଦିବାସୀ ଛାତ୍ରୀ ନିବାସକୁ ମଧ୍ୟ ବୁଲିଯିବେ। ତପୋବନ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ବୁଲିଯିବେ ରାଷ୍ଟ୍ରପତି। 2ଟି ସ୍କୁଲ ଓ ନିଜେ ରହୁଥିବା ହଷ୍ଟେଲରେ 9ରୁ 10 ମିନିଟ୍ ଲେଖାଏଁ ସମୟ କାଟିବେ। ସେଦିନ ତାଙ୍କ ସହ ପଢ଼ୁଥିବା ବନ୍ଧୁମାନଙ୍କ ସହ ମଧ୍ୟ ଭେଟ କରିବେ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଆମେ ଗତକାଲିଠାରୁ ପ୍ରିପାରେସନ ଆମର ଚାଲିଛି। ଗତକାଲି ଆମର ଏଜୁକେସନ୍ ସେକ୍ରେଟାରୀ ଆସିଥିଲେ, ଅନ୍ୟାନ୍ୟ ଅଫିସିଆଲମାନେ ମଧ୍ୟ ଆସିଥିଲେ। ଆଜି ଭୁବନେଶ୍ୱର ମେୟର, ଆମର ବିଏମ୍ସିର ମେୟର ମଧ୍ୟ ଆସିଥିଲେ। ଯଥାସମ୍ଭବ ତାଙ୍କ ଏରିଆରେ ଯେତେବେଳେ ମହାମହିମଙ୍କ ପାଦ ପଡ଼ୁଛି, ଆମ ବିଦ୍ୟାଳୟରେ ପଡ଼ୁଛି, ଆମେ ସବୁ ଗର୍ବିତ। ଏବଂ ସେ ଉତ୍ସାହର ସହିତ କ'ଣ କ'ଣ କରିବ, କେମିତି ଆମେ ତାଙ୍କୁ କେଉଁ ବାଟ ଦେଇକି ଯିବେ, କେଉଁପଟେ ଫେରିବେ, ଇତ୍ୟାଦି ସବୁକିଛି ସେ ପର୍ଯ୍ୟାଲୋଚନା କଲେ। ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏହା ଓଡ଼ିଶାବାସୀଙ୍କ ପାଇଁ ଗର୍ବ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି। ଏବଂ ସେ ୟୁନିଟ୍ 2 ସ୍କୁଲରେ ପାଠ ପଢ଼ୁଥିଲେ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ସେଠି ଅଛି। ଏବଂ ତପୋବନ ହାଇସ୍କୁଲ ଏକ ଆଦିବାସୀ ହାଇସ୍କୁଲ, ଯେହେତୁ ଆମେ ଭାବୁଛୁ ବୋଧେ ଏ 2ଟା ଏକ ସ୍କୁଲ ପାଇଁ ବର୍ତ୍ତମାନ ମହାମହିମଙ୍କର ପ୍ରୋଗ୍ରାମ ହୋଇଛି। ଆଉ ସ୍କୁଲ କର୍ତ୍ତୃପକ୍ଷ, ଆମ ବିଭାଗ ସମସ୍ତେ ଉତ୍କଣ୍ଠାର ସହ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅପେକ୍ଷାରେ ନିଶ୍ଚିତ ଭାବରେ ଅଛୁ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସମସ୍ତେ ବେଶ ଉତ୍ସାହିତ। କେଉଁଠି ସ୍କୁଲ ପାଚେରୀ ସଜେଇ ହେଉଛି, ତ ଆଉ କେଉଁଠି କାନ୍ଥରେ ଚିତ୍ରିତ ହେଉଛି ଓଡ଼ିଶାର କଳାକୃତି। ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାର ଝିଅ ଏବେ ରାଷ୍ଟ୍ରପତି, ତେଣୁ ତାଙ୍କୁ ସ୍ୱାଗତ ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ 2ଟି ସ୍କୁଲ ଓ ହଷ୍ଟେଲ ବୁଲି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମହାମହିମ ରାଷ୍ଟ୍ରପତି ଆସନ୍ତା 10 ତାରିଖରେ ଓଡ଼ିଶା ଆସୁଛନ୍ତି। ସେ ଓଡ଼ିଶା ଭିଜିଟ୍ ସମୟରେ ସେ ତାଙ୍କର ହଷ୍ଟେଲକୁ ଆସିବେ, ଯେଉଁଠିକି ସେ ପାଠ ପଢ଼ୁଥିଲେ, ୟୁନିଟ୍ 2 ଗାର୍ଲସ ହାଇସ୍କୁଲର ଏଇ କୁନ୍ତଳା କୁମାରୀ ସାବତ ଯେଉଁ ଆଦିବାସୀ ହଷ୍ଟେଲ। ତ ଏଠି ଆ ଛଡ଼ା ତପୋବନ ହାଇସ୍କୁଲ ମଧ୍ୟ ଯିବେ, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ତେଣୁ ସ୍କୁଲ ଆଜି ଆସିଥିଲୁ ଦେଖିବା ପାଇଁ ଯେ କେମିତି କ'ଣ ପ୍ରିପାରେସନ ଚାଲିଛି। ଓଡ଼ିଆ ହିସାବରେ ଆମେ ସମସ୍ତେ ତ ଉତ୍ସାହିତ, ସ୍ୱାଭାବିକ ଢଙ୍ଗରେ ମହିଳା ଯେହେତୁ ଅଛନ୍ତି ଆମେ ଆହୁରି ଉତ୍ସାହିତ। ଆଉ ଏଇଠି ଯେହେତୁ ଏଇଠି ପାଠ ପଢ଼ିଥିଲେ, ଏଇଠି ତାଙ୍କର କ୍ୟାରିୟର ଥିଲା, ହଷ୍ଟେଲର ଅନ୍ତେବାସୀମାନଙ୍କୁ ଏବେ ବାସିନୀମାନଙ୍କ ସହିତ ଏବେ କଥା ହେଉଥିଲେ, ସେମାନେ ତ ଏତେ ଏକ୍ସାଇଟେଡ଼ ଅଛନ୍ତି। ରାଷ୍ଟ୍ରପତି ଆମ ସ୍କୁଲରେ ପଢ଼ୁଥିଲେ, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ରାଷ୍ଟ୍ରପତି ଆସିବେ, ସେଇଥିପାଇଁ ଆମ ସ୍କୁଲ ସବୁ ସଜଉଛନ୍ତି, କଲର ଦେଉଛନ୍ତି ସବୁ। ସ୍କୁଲରେ ସବୁ ବହୁତ କାମ ହେଉଛି, ରାଷ୍ଟ୍ରପତି ଆସିବେ 11 ତାରିଖରେ ଆମ ସ୍କୁଲକୁ, ତ ଆମକୁ ବହୁତ ଖୁସି ଲାଗୁଛି। ସେଇଥିପାଇଁ ସେ ଆମ ସ୍କୁଲରେ ପାଠ ପଢ଼ୁଥିଲେ ହଷ୍ଟେଲରେ ରହିକି। ଆମେ ତ ଜାଣିନଥିଲୁ ଆମ ସ୍କୁଲରେ ରାଷ୍ଟ୍ରପତି ପଢ଼ୁଛନ୍ତି, ଯେଉଁଦିନ ଆମେ ଜାଣିଲୁ ଆମକୁ ବହୁତ ଖୁସି ଲାଗିଲା, କାରଣ ସେ ଆମ ଭାରତର ରାଷ୍ଟ୍ରପତି ଆଉ ଆମ ସ୍କୁଲରେ ପଢ଼ୁଛନ୍ତି, ତ ଏମିତି ବହୁତ ଖୁସି ଲାଗିଲା ଶୁଣିବାରୁ। ଆଉ ରାଷ୍ଟ୍ରପତି ଆସିବେ ବୋଲି ଆମର ସବୁ ସଜାସଜି ଚାଲିଛି, କଲର ମାରାମାରି ଚାରିଆଡ଼େ ପୁରା ସଫା ସୁତୁରା ହେଉଛି, ଆଉ ଦେଖିକି ବହୁତ ଖୁସି ଲାଗୁଛି। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି, ସମସ୍ତଙ୍କ ମନରେ ଅହେତୁକ ଉତ୍ସାହ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।